ସଂଗ୍ରାମୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ସ୍ୱାଧୀନତା ସଂଗ୍ରାମୀ ଦିବସ ମହୋତ୍ସବ ଭୁବନେଶ୍ୱରରେ 37ତମ ସ୍ୱାଧୀନତା ସଂଗ୍ରାମ ଦିବସ ମହୋତ୍ସବ ଅନୁଷ୍ଠିତ। ଓଡ଼ିଶା ରାଜ୍ୟ ସ୍ୱାଧୀନତା ସଂଗ୍ରାମ ସମିତି ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଏହି କାର୍ଯ୍ୟକ୍ରମ। ଏଥିରେ ଓଡ଼ିଶାର ସ୍ୱାଧୀନତା ପାଇଁ ଜୀବନକୁ ଏକ କରିଦେଇଥିବା ବୀରମାନଙ୍କ ସ୍ମୃତିଚାରଣ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ର ଆଇନମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। ଫ୍ରିଡମ୍ ଫାଇଟର୍ସ ଜିନ୍ହେ ଇସ୍ ଦେଶକୁ ଆଜାଦି ଦିଲାନେ ମେ ଆପଣା ମହତ୍ୱପୂର୍ଣ୍ଣ ଭୂମିକା ନିଭାଇ ଉନ୍କେ ଲିଏ ଏକ ସଂଗଠନ ବନା और 2 जनवरी के दिन प्रतिवर्ष ये कार्यक्रम हो रहा है। स्वतंत्रता संग्राम के दौरान जो हमारे हीरोज थे उनका क्या योगदान था वो समाज के सामने जा रहा है और यूथ भी इससे प्रेरणा ले सकता है, उनसे कुछ सीख सकता है। डॉक्टर हरिकृष्ण महताबंकर पुण्यतिथि कार्यक्रम आयोजन करा जाए। सारा ओडिशा रो एवं ओडिशा बाहर स्वाधीनता संग्रामी मैंने आसती स्वाधीनता संग्रामी परिवार दायद मान आसती ଏବଂ ସ୍ୱାଧୀନତା ସଂଗ୍ରାମର ବାର୍ତ୍ତା ସମ୍ପର୍କରେ ଏଠି ଆଲୋଚନା କରାଯାଏ। ବହୁ ସ୍ମୃତିଚାରଣ ହୁଏ, ନୂଆ ଉତ୍ସାହ, ନୂଆ ଉଦ୍ଦୀପନା, ନୂଆ ମୂଲ୍ୟବୋଧ ନେଇକରି ଏଠୁ ସମସ୍ତେ ଯାଆନ୍ତି। ଏହି ଅବସରରେ ଏକ ଫଟୋଚିତ୍ର ପ୍ରଦର୍ଶନୀର ଆୟୋଜନ କରାଯାଇଥିଲା, ଯେଉଁଥିରେ ଓଡ଼ିଶାର ପ୍ରମୁଖ ସ୍ୱାଧୀନତା ସଂଗ୍ରାମୀଙ୍କ ସମେତ ଗାନ୍ଧିଜୀଙ୍କ ଓଡ଼ିଶା ଯାତ୍ରା ସହ ବିଭିନ୍ନ ଆନ୍ଦୋଳନର ଚିତ୍ର ମଧ୍ୟ ସ୍ଥାନିତ ହୋଇଥିଲା। ସଂଗ୍ରାମୀମାନଙ୍କ ବଳିଦାନକୁ ମନେ ପକାଇ ସେମାନଙ୍କ ନୀତି, ଆଦର୍ଶ ଓ ଦର୍ଶନରେ ଯୁବପିଢ଼ି ଅନୁପ୍ରାଣିତ ହେବାକୁ ଆହ୍ୱାନ ଦେଇଥିଲେ ଅତିଥିବୃନ୍ଦ। ଓଡ଼ିଶାରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଅଧିକ ପେନ୍ସନ୍ ଦେବାକୁ କେନ୍ଦ୍ରମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ସାଂସଦ ଭର୍ତ୍ତୃହରି ମହତାବ। 1971 ମେ ହରେକ ଫ୍ରିଡମ୍ ଫାଇଟର କୁ କପର ପ୍ଲେଟ ମିଲା ଥା ଯୋ ଜେଲ ଗଏ ଥେ 6 ମହିନେ ସେ ଜ୍ୟାଦା। ଅଭି ପରିବାର କି ରେକଗ୍ନିସନ ଆବଶ୍ୟକତା ହେ ଔର କୁଛ ନହିଁ ଚାହିଏ। ହମ ଚାହତେ ହେ କି ପରିବାର କୁ ଏକ ରେକଗ୍ନିସନ ମିଲେ କି ୟେ ପେଟ୍ରିଓଟିକ ଫ୍ୟାମିଲି ହେ ଜିନକେ पूर्वज स्वतंत्रता सेनानी थे, इस हिसाब से उनको मिले। उसके बाद अगर और कुछ एक्सटेंड आप कर सकते हो करेंगे। ये कार्यक्रम को हर साल आते हैं, गए 22 साल से हम आते हैं। कोई तो फ्रीडम फाइटर को सम्मान देता मगर आते हैं। यहाँ फ्रीडम फाइटर के लिए एक मकान बनाए हैं, या फ्रीडम फाइटर आने के बाद रहने के लिए खाने का, रहने का और फ्रीडम फाइटर की क्या समस्या आई है ये सुन लेते हैं, कोशिश भी करते प्रतारी मेहता। ये कार्यक्रम रे ओडिशा समेत दिल्ली और पंजाब रे शताधिक स्वाधीनता संग्रामी और सेमानंक परिवार सदस्य मध्य शामिल होइथिले। भुवनेश्वर रु वीडियो जर्नलिस्ट दीपक सांग को अविनाश दास का रिपोर्ट अर्गस न्यूज। जदि आपण को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।